ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା ପୁରୁଣା ବନ୍ଧୁଙ୍କ ହାତ ଧରି ଗୋଡ଼େଇବେ ସୌମ୍ୟରଞ୍ଜନ ବନ୍ଧୁ ସହ ବୁଡ଼ ମାରିବାକୁ ପଦ୍ମ ପୋଖରୀ ଯିବେ ସୌମ୍ୟରଞ୍ଜନ ପୁରୁଣା ବନ୍ଧୁ ଏବେ ପଦ୍ମ ପୋଖରୀର ମାଲିକ ସୌମ୍ୟଙ୍କୁ ମାଗଣାରେ ମିଳିବ ଟିକେଟ ଦର୍ଶକ ବନ୍ଧୁ ଓଡ଼ିଆରେ ଗୋଟିଏ ଢଗ ରହିଛି ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା ଆଉ ଏବେ ଢମଣା ସାପ ପରି ପଦ୍ମ ଅଗଣାକୁ ବୁଲି ବୁଲି ଆସିବେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ପଦ୍ମ ପୋଖରୀରେ ବୁଡ଼ ପକାଇ ପଦ୍ମ ଫୁଲ ତୋଳି ଦିଲ୍ଲୀ ଯାଇଥିଲେ ଆଉ ତାପରେ ଶ୍ୱଶୁର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତ ଉପରେ ଭରସା କରି ସେ ତାଙ୍କ ପାଖକୁ ଚାଲିଯାଇଥିଲେ କିନ୍ତୁ ନବୀନ ଥିବା ଯାଏ ହାତରେ ଭାତ ଗଣ୍ଡିଏ ଖାଇପାରିଲେନି ସୌମ୍ୟ ତେଣୁ ଉପାସରେ ଥିବା ପେଟ ପୁରାଇବା ପାଇଁ ସେ ନବୀନ ନିବାସକୁ ଯାଇ ଭୁରି ଭୋଜନ କରିଥିଲେ ନବୀନ ବାବୁ ମଧ୍ୟ ତାଙ୍କୁ ପେଟ ପୁରା ଖାଇବାକୁ ଦେଇଥିଲେ ରାଜ୍ୟସଭା ଲଡ଼ୁ ଖାଇବା ସରିନଥିବା ବେଳେ ବିଧାନସଭା ମୁଆଁ ବି ଦେଇଥିଲେ ଯାହାକୁ ଏବେ ଯାଏଁ ଖାଇ ଚାଲିଛନ୍ତି ସୌମ୍ୟ ବାବୁ କିନ୍ତୁ ମନ୍ତ୍ରିମଣ୍ଡଳ ହୋଟେଲରେ ବସି ରସଗୋଲା ଖାଇବାକୁ ତାଙ୍କର ଭାରି ଇଚ୍ଛା ଥିଲା କିନ୍ତୁ ପାଞ୍ଚ ବର୍ଷ ଯାଏ ସେ ହୋଟେଲ ଆଗରେ ଚକର କାଟୁଥିଲେ ବି ନବୀନ ବାବୁ ଥରେ ବି ତାଙ୍କୁ ରସଗୋଲା ଖାଇବାକୁ ଡାକିଲେ ନାହିଁ ତେଣୁ ସୌମ୍ୟ ବାବୁଙ୍କ ମନ ଏବେ ଭାରି ଦୁଃଖ କାରଣ ବିଜେଡି ହୋଟେଲ ଚଳାଇବା ପାଇଁ ସେ ସବୁଠୁ ବେଶି ଟଙ୍କା ଦେଇ ଚେୟାର ପକାଇଥିଲେ କିନ୍ତୁ ସେ ଚେୟାରରେ ନବୀନ ବାବୁ ଆଉ କାହାକୁ ଆଣି ବସାଇ ଦେଲେ ତାଙ୍କଠାରୁ ସାନ ନେତାମାନେ ରସଗୋଲା ଖାଇ ଉଠୋ ସାରା ଶିରା ଲଗାଇ ବୁଲୁଛନ୍ତି ଯାହାକୁ ଦେଖି ସୌମ୍ୟ ବାବୁଙ୍କ ପାଟିରୁ ଲାଳ ବୋହି ଚାଲିଛି କିନ୍ତୁ ରସଗୋଲା ଖାଇବାର ଚାନ୍ସ ମିଳୁନି ତେଣୁ ଏଥର ରସଗୋଲା ଖାଇବା ପାଇଁ ସେ ପଦ୍ମ ହୋଟେଲକୁ ଯିବେ ବୋଲି ଲୋକେ ଆଲୋଚନା କରୁଛନ୍ତି କାରଣ ତାଙ୍କ ପୁରୁଣା ବନ୍ଧୁ ମନମୋହନ ଏବେ ପଦ୍ମ ପୋଖରୀର ମାଲିକ ତେଣୁ ପଦ୍ମ ହୋଟେଲକୁ ଚାଲିଗଲେ ରସଗୋଲା ଖାଇବାରୁ ତାଙ୍କୁ କେହି ଅଟକେଇ ପାରିବେନି ହୋଟେଲରେ ପାଦ ଦେଉ ଦେଉ ବନ୍ଧୁ ତାଙ୍କ ଆଗରେ ଆଣି ଥାଳି ଥାଳି ରସଗୋଲା ଥୋଇଦେବେ ଆଉ କହିବେ କେତେ ଖାଉଛୁ ଖା ବେଳ ପଡ଼ିଲେ ରସଗୋଲା ବାଣ୍ଟିବାର ଦାୟିତ୍ୱ ବି ତାଙ୍କୁ ମିଳିଯିବ ତେଣୁ ରାମ ମନ୍ଦିର ପାଖ ପଦ୍ମ ପୋଖରୀକୁ ଯାଇ ପଦ୍ମ ଧରିବେ ଆଉ ରସଗୋଲା ଖାଇବେ ବୋଲି ଚିନ୍ତା କରୁଛନ୍ତି ସୌମ୍ୟ ସେପଟେ ପଦ୍ମ ହୋଟେଲକୁ ଲିଜ୍ରେ ନେଇଥିବା ମନମୋହନ ମଧ୍ୟ ପୁରୁଣା ବନ୍ଧୁ ସୌମ୍ୟରଞ୍ଜନଙ୍କୁ ପାଖକୁ ଆଣିବା ପାଇଁ ଚାହିଁ ବସିଛନ୍ତି ସୌମ୍ୟଙ୍କୁ ଆଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୋଟେଲ ବାହାରେ ଛିଡ଼ା କରିବା ପାଇଁ ସେ ମନ କରିଛନ୍ତି ତେଣୁ ବହୁ ବର୍ଷ ପରେ ଦୁଇ ବନ୍ଧୁ ଏବେ ଏକାଠି ହେବାକୁ ଯାଉଛନ୍ତି ଯାହାକୁ ନେଇ ବାଣୀବିହାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଭାରି ଚର୍ଚ୍ଚା ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ପଦ୍ମ ପୋଖରୀରେ ବୁଡ଼ି ପଦ୍ମ ତୋଳିବେ ଆଉ ରସଗୋଲା ଖାଇବେ ତାକୁ ଦେଖିବାକୁ ରହିଲା ବାକି